ସେଦିନ ନହଙ୍କର କଥା ଶୁଣିଲେ ନାହିଁ। ଅନେକ ବ୍ୟକ୍ତି ମାନେ ଜାଣୁନାହୁଁ ଆମକୁ ବାଇବେଲରେ କହେ ନାହିଁ ଯେ କେତେ ହଜାର ଲୋକମାନେ ନା କେତେ କୋଟି ଲୋକମାନେ ସେଇଦିନ ବିନଷ୍ଟ ହୋଇଥିଲେ। ନହଙ୍କର ଧାର୍ମିକତାର ପ୍ରଚାରକୁ ବିଶ୍ୱାସ ନ କରି ନହଙ୍କର କଥାକୁ ନ ମାନି ଅନେକ ଅୟୁତ ବ୍ୟକ୍ତି ମାନେ ସେଦିନ ନିହତ ହୋଇଥିଲେ, ବିନଷ୍ଟ ହୋଇଥିଲେ। ଆଜି ମଧ୍ୟ ଆମେ ଧାର୍ମିକତାର ପ୍ରଚାର କରୁଛୁ, ଆଜି ମଧ୍ୟ ଆମେ ପରିତ୍ରାଣ ପ୍ରଚାର କରୁଛୁ, ଆଜି ମଧ୍ୟ ଆମେ ସୁସମାଚାର ପ୍ରଚାର କରୁଛୁ। ଯଦି ଆମ ମାନଙ୍କର କଥା ନ ଶୁଣି ଅବାଧ୍ୟ ଜୀବନ ବିତାଇବେ, ଭ୍ରଷ୍ଟତାରେ ଆପଣ ଦିନ ଗଣାଇବେ, ଯଦି ଅଗ୍ରହଣୀୟ ବିବାହ ପରମେଶ୍ୱରଙ୍କ ସମ୍ମୁଖରେ ହେବେ, ଯେଉଁ ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ଯେଉଁ ବିଷୟ ପ୍ରତି ପରମେଶ୍ୱର ଦୁଃଖ ପ୍ରକାଶ କରନ୍ତି, ଯଦି ସେଭଳି ଘୃଣ୍ୟ କାମ କରୁ ତାହେଲେ ମୋର ପ୍ରଭୁଙ୍କ ଲୋକମାନେ ପରମେଶ୍ୱରଙ୍କ କ୍ରୋଧରୁ ଆମେ ରକ୍ଷା ପାଇବା ନାହିଁ।